ଏଲ୍ଜେପିରେ ବିଦ୍ରୋହ। ସଂସଦୀୟ ଦଳର ନେତା ପଦରୁ ବିଦା ହେଲେ ଚିରାଗ ପାଶୱାନ। ବିହାର ଲୋକ ଜନଶକ୍ତି ପାର୍ଟିକୁ ନେଇ ଏବେ ବିହାର ସହିତ ଦେଶର ରାଜନୀତି ସରଗରମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଦଳିତ ନେତା ରାମବିଳାସ ପାଶୱାନଙ୍କ ଦ୍ୱାରା ସଂସ୍ଥାପିତ ବିହାରର ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିରେ ରାଜନୈତିକ ସଙ୍କଟ ଦେଖାଦେଇଛି। କାହିଁକିନା ଏଲ୍ଜେପିର ଲୋକସଭା ସଂସଦୀୟ ଦଳର ନେତା ଚିରାଗ ପାଶୱାନ ନିଜ ଦଳର ସାଂସଦମାନଙ୍କ ଦ୍ୱାରା କ୍ଷମତାଚ୍ୟୁତ ହୋଇଛନ୍ତି। ସମ୍ପ୍ରତି ବିହାର ହାଜିପୁର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ପଶୁପତି କୁମାର ପାରସଙ୍କୁ ଏଲ୍ଜେପିର ପ୍ରାୟ ପାଞ୍ଚ ଜଣ ସାଂସଦ ଔପଚାରିକ ଭାବେ ସଂସଦୀୟ ଦଳର ନୂତନ ନେତା ଭାବେ ଚୟନ କରିଛନ୍ତି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରି ପଶୁପତି କହିଛନ୍ତି, ଦଳରେ ବିଦ୍ରୋହ ହୋଇନାହିଁ। ଏକଥା ସମ୍ପୂର୍ଣ୍ଣ ମିଛ। ଏଲ୍ଜେପି ଆମ ଦଳ। ବିହାରରେ ଏବେ ମଧ୍ୟ ସଂଗଠନ ସୁଦୃଢ଼ ଅଛି। ଆମ ଦଳରେ ଛଅ ଜଣ ସାଂସଦ ଅଛନ୍ତି। ଦଳକୁ ବଞ୍ଚାଇବା ପାଇଁ ପାଞ୍ଚ ଜଣ ସାଂସଦ ଇଚ୍ଛା ପ୍ରକାଶ କରିଛନ୍ତି, ତେଣୁ ମୁଁ ଦଳ ଭାଙ୍ଗି ନାହିଁ, ପ୍ରକୃତରେ ମୁଁ ଦଳକୁ ବଞ୍ଚାଇଛି। ଚିରାଗ ପାଶୱାନ ମୋ ପୁତୁରା ଏବଂ ଦଳର ଜାତୀୟ ଅଧ୍ୟକ୍ଷ, ତା ବିରୋଧରେ ମୋର କୌଣସି ଆପତ୍ତି ନାହିଁ। ବାଧ୍ୟବାଧକତାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚିରାଗ ପାଶୱାନ ଜୀ ହମାରେ ପରିବାର କେ ହମାରେ ଭତିଜା ଭି ହେ ହମାରେ ପାର୍ଟି କେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭି ଥେ ଅଭି ତକ ହେ ଉନକୋ କୋଈ ଆପତ୍ତି ନାହିଁ ହେ ଦଲ ମେ ରହେ ଉନକୋ କୋଈ ଆପତ୍ତି ନାହିଁ ହେ ଉନକୋ ଚିରାଗ ପାଶୱାନ ସେ କେ କୋଈ ଶିକବା ଶିକାୟତ ନାହିଁ ହେ ମୈନେ ସ୍ୱୟଂ ଆପକୁ କହା କେ ମୈ ପାର୍ଟି ଛୋଡ଼ା ନାହିଁ ହୁଁ ପାର୍ଟି ଓରିଜିନାଲ ପାର୍ଟି ଲୋକ ଜନଶକ୍ତି ପାର୍ଟି ହେ ଏ ଲୋକ ସେ ପାର୍ଟି ରହେଗି ସେ ଚିରାଗ ପାଶୱାନ ଜୀ ଆମେ ରହେ। ତେବେ ଏଲ୍ଜେପିର ଏଭଳି ପରିସ୍ଥିତି ପରେ ଏବେ ନୀତିଶଙ୍କ ଦଳ ଜେଡିୟୁ ସହିତ ବିଲୟ ହେବା ନେଇ ଚର୍ଚ୍ଚା ହେଉଛି। ଦୁଇ ହଜାର କୋଡ଼ିଏ ବିଧାନସଭା ନିର୍ବାଚନ ପରେ ଏଲ୍ଜେପିରେ ଅନ୍ତରୀଣ ବିଦ୍ରୋହ ଆରମ୍ଭ ହୋଇଥିଲା। ଖାସ୍ କରି ଦଳର ଜାତୀୟ ସଭାପତି ଚିରାଗ ପାଶୱାନଙ୍କ ଅନେକ ନିଷ୍ପତ୍ତିରେ ଅଧିକାଂଶ ଏଲ୍ଜେପି ନେତା ଓ କର୍ମୀ ଅସନ୍ତୁଷ୍ଟ ଥିଲେ। ଦଳରେ ଚିରାଗଙ୍କ ନେତୃତ୍ୱକୁ ନେଇ ପାଞ୍ଚ ଜଣ ସାଂସଦ ବିଦ୍ରୋହ କରିଥିବା ଜଣାପଡ଼ିଛି, ଯେଉଁମାନେ ଚିରାଗଙ୍କ ସମର୍ଥନରେ ଆଉ ନାହାନ୍ତି। ପ୍ରିନ୍ସ ରାଜ, ଚନ୍ଦନ ସିଂ, ବୀଣା ଦେବୀ ଏବଂ ମେହବୁବ ଅଲି କାଇଜର ପ୍ରଭୃତି ସାଂସଦ ଚିରାଗଙ୍କ କାର୍ଯ୍ୟଧାରାରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। लोक जनशक्ति पार्टी का संगठन पूरे देश में है और बिहार में हमारा संगठन काफी मजबूत है। हमारा संगठन था, है और भविष्य में रहेगा। मैं एनडीए गठबंधन के साथ में था और मैं आज भी हूँ। मैं गठबंधन में रहूंगा, गठबंधन धर्म का पालन करूंगा। तेरे एलजेपी विद्रोह नुआ नुहे। पूर्व एलजेपी चिरागों को अग्राधिकार दिया जाता अभियोग नहीं 206 ଏଲ୍ଜେପି ନେତା ଜେଡିୟୁରେ ସାମିଲ ହୋଇଥିଲେ। ଏବେ ଦେଖିବାକୁ ବାକି ରହିଲା ବିହାର ଫାଷ୍ଟ ଏବଂ ବିହାରୀ ଫାଷ୍ଟ ନାରା ଦେଉଥିବା ପାର୍ଟି ଏଲ୍ଜେପିର ରାଜନୈତିକ ଭବିଷ୍ୟତ କେଉଁ ଦିଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।